ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଭାଟକୁମୁଡ଼ା ପଞ୍ଚାୟତ ସ୍ୱାଧୀନ ପ୍ରାର୍ଥିନୀ ଗୀତାଞ୍ଜଳି ଦାସ ମଙ୍ଗଳବାର ସନ୍ଧ୍ୟାରେ ସାମ୍ବାଦିକ ସମ୍ମିଳନୀ କରି ପଞ୍ଚାୟତରେ ବିଗତ 5 ବର୍ଷରେ ହୋଇଥିବା ଦୁର୍ନୀତି ଓ ଲୋକମାନଙ୍କୁ ଅଣଦେଖା ଉପରେ ବର୍ଷିଥିଲେ। ବିଗତ 5 ବର୍ଷରେ ମନରେଗା ଯୋଜନା ହୋଇଥିବା ଦୁର୍ନୀତି, ଆବାସ ଗୃହ ପାଇଁ ଲାଞ୍ଚ, ସ୍ୱଚ୍ଛ ଭାରତ ଯୋଜନାର ପାଇଖାନା ପାଇଁ ଲାଞ୍ଚ, ବିଧବା ପେନ୍ସନ୍ ନ ଦେବା, ଲୋକମାନଙ୍କ କଥାକୁ ଅଣଦେଖା କରିଥିବାରୁ ପଞ୍ଚାୟତବାସୀ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିଲେ। ତେଣୁ ପଞ୍ଚାୟତବାସୀ ମୋତେ ଛିଡ଼ା କରିଛନ୍ତି। ଯଦି ନିର୍ବାଚନ ଜିତି ଆସେ, ତାହେଲେ ପଞ୍ଚାୟତର ମୁଖ୍ୟ ପାନୀୟ ଜଳ ସମସ୍ୟା, ରାସ୍ତାଘାଟ ସମସ୍ୟା, ଡାକ୍ତରଖାନାର ସୁବ୍ୟବସ୍ଥା, ନିଶାମୁକ୍ତ ପଞ୍ଚାୟତ ଗଢ଼ିବା ସହ ସବୁ ସମସ୍ୟା ସମାଧାନ କରି ଦୁର୍ନୀତିମୁକ୍ତ କରିବି ବୋଲି ଘୋଷଣା କରିଛନ୍ତି। ପୁରୁଷୋତ୍ତମପୁର ବ୍ୟୁରୋ ଇନପୁଟ ସହ ଓଡ଼ିଶା ପରିଚୟ। ମୁଁ କେଉଁ ଶ୍ରୀମତୀ ଗୀତାଞ୍ଜଳି ଦାସ। ମୁଁ ସରପଞ୍ଚ ପ୍ରାର୍ଥୀରେ ସ୍ୱାଧୀନ ଭାବରେ ଠିଆ ହେଇଛି। ଗ୍ରାମ ଭାଟଗଣା ଗ୍ରାମ ପଞ୍ଚାୟତରେ ଖୋଲା ବହି ଚିହ୍ନରେ ଇଏ ପ୍ରତିଦ୍ୱନ୍ଦିତା କରିଛି। ଆଉ ମୋ ଯଦି ମୋର ଭାଇ ଭଉଣୀ, ମୋର ଗୁରୁଜନମାନେ ଯଦି ମୋର ସାହସକୁ ଇଏ କରି ସମର୍ଥନ କରିକି ମୋତେ ଯଦି ଜିତେଇ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ସେମାନଙ୍କର ପାଣି ଆଉ ରାସ୍ତାଘାଟ, ନାଳ ନର୍ଦ୍ଦମା ଆଉ ଇନ୍ଦିରାବାସ, ବାର୍ଦ୍ଧକ୍ୟ ଭତ୍ତା, ବୃଦ୍ଧା ଭତ୍ତା, ମେଡ଼ିକାଲ, ମେଡ଼ିକାଲରେ ଡକ୍ଟର କେହି ନାହାନ୍ତି, ମେଡ଼ିକାଲ ଆଉ ମୋ ହେଉଛି ଶ୍ରୀ ସତ୍ୟେନ୍ଦ୍ର କୁମାର ଦାସ। ଭାଟଗଣା ଗ୍ରାମ ପଞ୍ଚାୟତର ସ୍ୱାଧୀନ ପ୍ରାର୍ଥୀ ଶ୍ରୀମତୀ ଗୀତାଞ୍ଜଳି ଦାସଙ୍କର ମୁଁ ସ୍ୱାମୀ। ଯଦି ମୋ ସ୍ତ୍ରୀ ସ୍ୱାଧୀନ ପ୍ରାର୍ଥୀ ହିସାବରେ ସରପଞ୍ଚ ହୋଇ ଜିତି ଆସନ୍ତି, ତାହେଲେ ଭାଟକଣା ଗ୍ରାମରେ ବିଗତ 5 ବର୍ଷରେ ଯେଉଁ ସବୁ ଦୁର୍ନୀତି ହେଇଅଛି, ତାହା ଲୋକଲୋଚନକୁ ଆଣିବା ସହିତ ଭାଟକୁମୁଡ଼ାରେ ସ୍ୱାସ୍ଥ୍ୟ, ରାସ୍ତା, ଗମନାଗମନ, ଶିକ୍ଷା ଏବଂ ଯେଉଁଠୁ ମାନେ ମା ଭଉଣୀମାନେ ଆମର ଅସୁବିଧା ହେଉଛନ୍ତି, ଠାକୁର ଦର୍ଶନରୁ ବଞ୍ଚିତ ହେଉଛନ୍ତି, ଯେଉଁ ମଦ ଦୋକାନଟା ସେ ଜାଗାରେ ଖୋଲା ହେଇଛି, ସର୍ବପ୍ରଥମେ ସେଇଠାରୁ ମୁଁ ଉଚ୍ଛେଦ କରି ଭାଟକୁମୁଡ଼ା ଗ୍ରାମ ପଞ୍ଚାୟତକୁ ସମ୍ପୂର୍ଣ୍ଣ ନିଶା ନିବାରଣ କରିବା ପାଇଁ ଚେଷ୍ଟା କରିବି। କୋଭିଡ଼ ପିରିୟଡ଼ରେ ଯାହା ସବୁ ଅନୁଦାନ ସରକାରଙ୍କ ଆସିଲା, ତାହା ପକେଟସ୍ଥ ହୋଇଗଲା, ଜନସାଧାରଣଙ୍କ କାର୍ଯ୍ୟରେ ଲାଗିଲା ନାହିଁ। ଚାଉଳରେ ମହା ଦୁର୍ନୀତି ହେଉଅଛି। ଲୋକଙ୍କର ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ବୃଦ୍ଧାମାନେ ବଡ଼ ହଇରାଣ ହେଉଛନ୍ତି। ତାଙ୍କୁ ପଚରା ଯାଇଅଛି ଯେ ତମେମାନେ ମୋତେ ଭୋଟ ଦେଇଥିଲ କି ଯେ ତୁମମାନଙ୍କ ପାଇଁ ମୁଁ କରିବି ଇଏ କରି? ଏସବୁ ଜିନିଷ ଯେଉଁ ଯେଉଁ ସେମାନେ କରି ଚାଲିଛନ୍ତି, ଏକଛତ୍ରବାଦ ଶାସନ କରୁଛନ୍ତି। ଯଦି କିଏ ପଞ୍ଚାୟତକୁ ଗଲା ପଚାରିବା ପାଇଁ, ତାକୁ ବାଇ ହୁକ୍ ବାଇ କୁକ୍ ଦ୍ୱାରା ଭଗେଇ ଦେଉଛନ୍ତି। ସେ ଜିନିଷ ଆମେ କରିବାକୁ ଦେବୁ ନାହିଁ। ଏ ପଞ୍ଚାୟତ ଯଦି ଆମେ ସରପଞ୍ଚ ହେଇ ଆସିଲୁ, ସର୍ବସାଧାରଣଙ୍କ ପାଇଁ ସମ୍ପୂର୍ଣ୍ଣ ରାତ୍ର ଦିବାରାତ୍ର ଖୋଲା ରହିବ।